ଆଜି ପିଲାମାନେ ଆମ୍ଭେ ଦେଖିବା ଖିଲାଫତ ଆନ୍ଦୋଳନ। ଏହାକୁ ଖିଲାଫତ ଆନ୍ଦୋଳନ କ'ଣ ପାଇଁ କୁହାଯାଉଥିଲା? ବୁଝାପଡ଼ୁଛି ଖିଲାଫତ ଆନ୍ଦୋଳନ କ'ଣ ପାଇଁ କୁହାଯାଉଥିଲା? ଖିଲାଫତ ଆନ୍ଦୋଳନକୁ ଭାରତୀୟ ମୁସଲିମ ଆନ୍ଦୋଳନ ମଧ୍ୟ କୁହାଯାଉଥିଲା। ମୁସଲିମ ମାନଙ୍କର ଧର୍ମଗୁରୁଙ୍କୁ ମୁସଲମାନ ମାନେ ଖଲିଫା କୁହନ୍ତି। ଯେହେତୁ ଏହି ଆନ୍ଦୋଳନ ତାଙ୍କର ସମର୍ଥନରେ ହୋଇଥିଲା, ସେଥିଲାଗି ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ ବା ଭାରତୀୟ ମୁସଲିମ ଆନ୍ଦୋଳନ କୁହାଯାଏ। ଚାଲ ଦେଖିବା ପିଲେ ଖିଲାଫତ ଆନ୍ଦୋଳନ କ'ଣ ଥିଲା। ପ୍ରଥମେ ଦେଖିବା ପିଲେ ପ୍ରଥମ ବିଶ୍ୱଯୁଦ୍ଧରେ ଟର୍କି କ'ଣ କରିଥିଲା ନା ମିତ୍ର ଶକ୍ତି ବିରୋଧରେ ଲଢ଼ିଥିଲା। ଯାହାଫଳରେ ଟର୍କି କ'ଣ କଲେ ନା ମିତ୍ର ଶକ୍ତି ଟର୍କିଟାକୁ ବିଭାଜିତ କରିଦେଲେ ବା ଡିଭିଜନ କରିଦେଲେ। ବୁଝାପଡ଼ୁଛି? ଯାହାଫଳରେ କ'ଣ ହେଲା, ସେତେବେଳକୁ ଟର୍କିର ଶାସନ ଭାର କାହାର ପାଖରେ ଥିଲା ପିଲେ ନା ମୁସଲମାନଙ୍କ ଧର୍ମଗୁରୁ ଖଲିଫାଙ୍କ ପାଖରେ ଥିଲା। ଯେତେବେଳେ ଟର୍କି ସାମ୍ରାଜ୍ୟକୁ ଭାଗ କରିଦିଆଗଲା, ସେତେବେଳେ ଭାରତରେ ଥିବା ମୁସଲମାନଙ୍କୁ ଏହା ବାଧିଥିଲା। ସେମାନେ ସେମାନଙ୍କର ଧର୍ମଗୁରୁଙ୍କୁ ସମର୍ଥନ କରିକିରି ଆମର ଭାରତରେ ଆନ୍ଦୋଳନ କରିବାକୁ ବାହାରିଲେ। ଶୌକତ ଅଲି ଓ ମହମ୍ମଦ ଅଲି ଦୁଇ ଭାଇ, ଶୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ପ୍ରଥମରେ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଉଛନ୍ତି ପିଲେ ଅଲି ଭାଇ, ଶୌକତ ଅଲି ଆଉ ମହମ୍ମଦ ଅଲି। ବୁଝାପଡ଼ୁଛି? ଯେହେତୁ ଏ ଖଲିଫାଙ୍କୁ ସମର୍ଥନ, ଖଲିଫା ମାନେ ମୁସଲିମ ମାନଙ୍କର ସର୍ବବଡ଼ ଧର୍ମଗୁରୁ, ତାଙ୍କୁ ଖଲିଫା କୁହାଯାଏ। ଖଲିଫାଙ୍କୁ ସମର୍ଥନ କରି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ବୁଝାପଡ଼ିଲା? ଏ ଆନ୍ଦୋଳନରେ ଫାଷ୍ଟରେ କିଏ ହେଇଥିଲେ ପିଲେ ନା ପ୍ରଥମରେ ହେଇଥିଲେ ଦୁଇ ଭାଇ ଶୌକତ ଅଲି ଆଉ ମହମ୍ମଦ ଅଲି। ତାପରେ ଆନ୍ଦୋଳନକୁ ଅଧିକ କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ସେ କମିଟିରେ ଦୁଇ ଭାଇ ରହିଲେ, ତା ସହିତ ମୌଲାନା ଅବଦୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହାନି ଆଉ 3 ଜଣ ଏଥିରେ ସାମିଲ ହେଲେ। ବୁଝାପଡ଼ୁଛି? କିଏ କିଏ ଥିଲେ? ଆଗରୁ ଦୁଇ ଭାଇ ଥିଲେ ଶୌକତ ଅଲି ମହମ୍ମଦ ଅଲି, ତାପରେ ଆସିଲେ ମୌଲାନା ଅବଦୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ। ବୁଝାପଡ଼ୁଛି ପିଲେ? ଏଇଟା ହଜମଲ ହେଇଛି ପିଲେ ଅଜମଲ ଖାଁ, ତାପରେ ହସରତ ମୋହାନି, ଏ 5 ଜଣ ମିଶିଲେ। ତାପରେ କ'ଣ ହେଲା ପିଲେ, ମହାତ୍ମା ଗାନ୍ଧୀ କ'ଣ କଲେ, ହିନ୍ଦୁ ଓ ମୁସଲିମମାନଙ୍କୁ ଏକତ୍ର କରିକି ଲଢ଼ିବା ପାଇଁ ଲାଗି ସେ କ'ଣ କଲେ, ଆନ୍ଦୋଳନକୁ ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧୀଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ବୁଝାପଡ଼ୁଛି? କେବେ ହେଲେ? 1919 ନଭେମ୍ବରରେ ଗାନ୍ଧୀଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ଯେଉଁ ହେଇଥିଲା ତାର ସଭାପତି ଭାବେ ନିର୍ବାଚିତ ହେଲେ। ଆଚ୍ଛା, ତୁର୍କୀର ମୁସଲମାନଙ୍କ କ'ଣ ସେ ସମ୍ମିଳନୀରେ କ'ଣ କରାହେଲା, ଡିସାଇଡ଼ କରାଗଲା କ'ଣ ନା ତୁର୍କୀର ସୁଲତାନ କିଏ ଖଲିଫା ଥିଲେ, ତାଙ୍କ ଅଧୀନରେ ମୁସଲମାନ ମାନଙ୍କର ପବିତ୍ର ସ୍ଥାନ ଗୁଡ଼ାକ ରଖାଯାଉ ବୋଲି ଏମାନଙ୍କର ଏଇ ଯେଉଁ ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୁଝାପଡ଼ୁଛି? ଯଦି ସରକାର ନ ରଖନ୍ତି ତାହେଲେ କ'ଣ ହେବ, ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ବୁଝାପଡ଼ୁଛି? ଯଦି ନ ମାନିଏ ତାହେଲେ ସରକାରଙ୍କୁ ବର୍ଜନ କରାଯିବ ଆଉ ଅସହଯୋଗ, କୌଣସି କାମରେ ସହଯୋଗ କରାଯିବ ନାହିଁ। ଧମକ ଦେବା ସତ୍ତ୍ୱେ କ'ଣ ହେଲା ପିଲେ ନା ବିଶ୍ୱଯୁଦ୍ଧ ଯେତେବେଳେ ସରିଲା, ତୁର୍କୀ ଉପରେ ଗୋଟେ ସେଭର୍ସ ଚୁକ୍ତି, ସେଭର୍ସ ଆକ୍ଟ, ବୁଝାପଡ଼ୁଛି ପିଲେ? ସେଇଟାକୁ ଦ୍ୱାରା କ'ଣ ହେଲା, ସେ ସେଭର୍ସ ଆକ୍ଟ ଦ୍ୱାରା କ'ଣ ହେଇଥିଲା ପିଲେ ନା ସୁଲତାନଙ୍କ ପାଖରେ ଯାହା ଯାହା ଥିଲା, ତାଙ୍କର ଅଞ୍ଚଳ ଗୁଡ଼ା ଥିଲା, ସେଗୁଡ଼ାକ ତାଙ୍କ ପାଖରୁ କାଢ଼ି ନିଆହେଲା। ତାଙ୍କ ପାଖରେ ଆଉ ତାଙ୍କର କୌଣସି ତାଙ୍କର କର୍ତ୍ତୃତ୍ୱ ସେ ରହିଲାନି ସୁଲତାନଙ୍କ ବା ଖଲିଫାଙ୍କର। ଯାହାଦ୍ୱାରା କ'ଣ ହେଲା, ଗାନ୍ଧୀଜୀଙ୍କର ପରାମର୍ଶ ଆଡ଼ଭାଇଜରେ କ'ଣ ହେଲା ନା ନିଖିଳ ଭାରତ ଖିଲାଫତ କମିଟିର ଅସହଯୋଗ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବୁଝାପଡ଼ିଲା? ଗାନ୍ଧୀଜୀ କ'ଣ କହିଲେ, ବର୍ତ୍ତମାନ ଆମେ ଅସହଯୋଗ, ଆମ କଥା ମାନିଲେନି, ଆମେ ବର୍ତ୍ତମାନ
ଅହିଂସା ଉପରେ ଅସହଯୋଗ କରିବା। 1920 ଜୁନ୍ 9 ତାରିଖରେ ମନେ ରଖିଲେ 1920 ଜୁନ୍ 9 ଆହ୍ଲାବାଦରେ କ'ଣ ହେଲା ଗୋଟେ ସର୍ବଦଳୀୟ ବୈଠକ କରାହେଲା। ବୁଝାପଡ଼ିଛି। ଆଉ ଥରେ କହୁଛି 1920 ଜୁନ୍ 9ରେ ଆହ୍ଲାବାଦରେ ଗୋଟେ ସର୍ବଦଳ ବୁଝାପଡ଼ିଛି ବୈଠକ କରାହେଲା, ମିଟିଂ ଗୋଟେ କରାହେଲା ପିଲେ। ସେ ମିଟିଂରେ କ'ଣ ସମସ୍ତେ ଡିସାଇଡ଼୍ କଲେ ପିଲେ ନା ଆମେ ଏ ଯେଉଁ ଖିଲାଫତ କମିଟି ଅଛି ସରକାରଙ୍କ ସହିତ ସମ୍ପର୍କ ଆଉ କିଛି ରଖିବା ନାହିଁ। ଯାହାକୁ କିଏ ସମର୍ଥନ କଲେ? ମୁସଲିମ ଲିଗ, ଭାରତୀୟ ଜାତୀୟ କଂଗ୍ରେସ ବୁଝାପଡ଼ିଛି ଏ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ବୁଝାପଡ଼ିଛି। ସେଭର୍ସ ଚୁକ୍ତି ଦ୍ୱାରା କ'ଣ ହେଲା ନା ସୁଲତାନଙ୍କର ସବୁ ଅଧୀନରେ ଯାହା ଯାହା ଅଞ୍ଚଳ ଥିଲା ସେଗୁଡ଼ା କାଢ଼ି ନିଆହେଲା। ଯାହାଫଳରେ ମହାତ୍ମା ଗାନ୍ଧୀଙ୍କର ଆଦେଶ କ୍ରମେ ବୁଝାପଡ଼ିଛି 1920 ଜୁନ୍ 9ରେ ଆହ୍ଲାବାଦରେ ଯେଉଁ ସର୍ବଦଳୀୟ ବୈଠକ ହେଲା ସେଥିରେ କ'ଣ ନିଷ୍ପତ୍ତି ନିଆଗଲା ନା ଆମେ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ଆଉ ଅସହଯୋଗ କରିବା। ତାକୁ କିଏ ସମର୍ଥନ କରିଥିଲେ? ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ। 1920 ଅଗଷ୍ଟ 1 ମିଟିଂ କେବେ ହେଇଥିଲା ପିଲେ? 1920 ବୁଝାପଡ଼ିଛି 1920 ଜୁନ୍ରେ ହେଇଥିଲା। ବୁଝାପଡ଼ିଛି 1920 ଜୁନ୍ରେ ହେଇଥିଲା। ବୁଝାପଡ଼ିଛି 9ରେ ହେଇଥିଲା। 1920 ଅଗଷ୍ଟ 1ରେ କ'ଣ ହେଲା? ଆନୁଷ୍ଠାନିକ ଭାବରେ ଅସହଯୋଗ ଆରମ୍ଭ ହେଲା। 1920 ଜୁନ୍ରେ ଡିସାଇଡ଼୍ କରାହେଲା ଯେ କରାହେବ, ମାତ୍ର କେବେ ଆରମ୍ଭ ହେଲା? ଅସହଯୋଗ ପ୍ରକୃତରେ 1920 ଅଗଷ୍ଟ 1ରୁ ଆରମ୍ଭ ହେଲା। ତା ପୂର୍ବଦିନ କ'ଣ ହେଇଥିଲା ପିଲେ ନା ବାଳ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ବିୟୋଗ ଜନିତ ଶୋକ ଓ ଆନ୍ଦୋଳନ ଦୁଇଟାକ ଗୁଡ଼ିଥରେ ଆରମ୍ଭ ହେଲା। ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା 1920 ଅଗଷ୍ଟ 1ରେ। 1920 ବୁଝାପଡ଼ିଛି ଜୁନ୍ 9ରେ ହେଇଥିଲା ମିଟିଂ, 1920 ଅଗଷ୍ଟ 1ରେ ଆରମ୍ଭ ହେଲା। ବୁଝାପଡ଼ିଛି। ଆଚ୍ଛା ପିଲେ ଅସହଯୋଗ ଆନ୍ଦୋଳନ ମନେ ରଖ। ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଇଂରେଜ ସରକାରଙ୍କ ବିରୋଧରେ ପ୍ରଥମ ଗଣ ଆନ୍ଦୋଳନ ଥିଲା। ବୁଝାପଡ଼ିଛି। ପ୍ରଥମ ଗଣ ଆନ୍ଦୋଳନ କେଉଁଟା ଥିଲା? ଅସହଯୋଗ ଆନ୍ଦୋଳନ। ବୁଝାପଡ଼ିଛି। ଆଚ୍ଛା ଏଇ ଆନ୍ଦୋଳନ କ'ଣ ହେଲା ନା ବ୍ରିଟିଶ ସରକାରଙ୍କର ଯେଉଁ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲା ଯାଇଥିଲା। ଆଚ୍ଛା 1919 ଖ୍ରୀଷ୍ଟାବ୍ଦରେ ମନେ ଅଛି ପିଲେ 1960 କ'ଣ ହେଇଥିଲା? ରାଉରକେଲା ଆକ୍ଟ ଆସିଥିଲା, ତା ସହିତ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ମୁଁ ତୁମକୁ କହିଛି ପିଲେ। ବୁଝାପଡ଼ିଛି। ମାର୍ଚ୍ଚ 18ରେ ହେଇଥିଲା ତୁମ ରାଉରକେଲା ଆଇନ ଆସିଥିଲା। ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା 1919 ଏପ୍ରିଲରେ ହେଇଥିଲା ପିଲେ। ବୁଝାପଡ଼ିଛି। ହତ୍ୟାକାଣ୍ଡ ଯେଉଁ ହୋଇଥିଲା ସେଥିପାଇଁ କ'ଣ ହେଲେ ନା ଗାନ୍ଧୀଜୀଙ୍କ ମନରେ ଆଉ ଇଂରେଜ ସରକାରଙ୍କ ପ୍ରତି କୌଣସି ବିଶ୍ୱାସ ରହିଲା ନାହିଁ। ବୁଝାପଡ଼ିଛି। ସେ କ'ଣ କହିଲେ ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଉପାୟରେ ଅହିଂସାରେ ଆନ୍ଦୋଳନ ଡାକରା ଦେଲେ। ଆଚ୍ଛା ଭାରତ ଶାସନ ମନେ ରଖିଲେ ଆମେ ଆଗକୁ ଦେଖିବା। ଭାରତ ଶାସନ 1919ରେ କ'ଣ ଥିଲା? ଭାରତ ଶାସନ 1919ରେ ଥିବା ତ୍ରୁଟି, ଅମୃତସର ଘଟଣା ମାନେ ଯେଉଁ ଆମର ପିଲେ ଯେଉଁ ଆମର ଜାଲିଆନାବାଗ ହତ୍ୟାକାଣ୍ଡ ପିଲେ। ବୁଝାପଡ଼ିଛି। ଜାଲିଆନାବାଗ ହତ୍ୟାକାଣ୍ଡରେ ତାଙ୍କର ତଦନ୍ତ ପାଇଁ ଗୋଟେ କମିଟି ଗଠା ହେଇଥିଲା ପିଲା, ତା ନାଁ ହେଉଛି ହଣ୍ଟର କମିଟି। ବୁଝାପଡ଼ିଛି। ଜାଲିଆନାୱାଲା ହତ୍ୟାକାଣ୍ଡ ମୋର ପାଠରେ ଲାଗିଯାଉଛି ପିଲେ। ବୁଝାପଡ଼ିଛି। ଜାଲିଆନାବାଗ ହତ୍ୟାକାଣ୍ଡରେ କ'ଣ ହେଲା ପିଲେ ନା ତାଙ୍କୁ ତଦନ୍ତ ପାଇଁ ଭାରତୀୟମାନେ ପ୍ରବଳ ଇଏରେ ସେମାନେ କ'ଣ ଇଂରେଜମାନେ ଗୋଟେ ହଣ୍ଟର କମିଟି ଗଠନ କଲେ। ଆଗକୁ ଆମେ ଅଛି ପିଲେ ହଣ୍ଟର କମିଟି ଦେଖିବା ପରେ ଆପର ଲେକ୍ଚରରେ। ତ ଆମେ ଦେଖିବା ଭାରତ ଶାସନ ଆଇନ 1919ରେ ତ୍ରୁଟି, ଅମୃତସର ଘଟଣା ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ କ'ଣ ହେଲା? ପକ୍ଷପାତ ନୀତି, ଭାରତ ମୁସଲମାନଙ୍କ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ। ଏଇଟା କ'ଣ ହେଲା ପିଲେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଆହ୍ୱାନକୁ ସାକାର କରିବାରେ ସହାୟକ ହୋଇଥିଲା। ଆଚ୍ଛା ପିଲେ ମୁସଲମାନମାନଙ୍କ ଧର୍ମଗୁରୁ କ'ଣ କୁହାଯାଏ? ନା ଖଲିଫା କୁହାଯାଏ। ଦୁଇ ଅଲି ଭାଇଙ୍କ ନାମ କ'ଣ? ଶୌକତ ଅଲି ଆଉ ମହମ୍ମଦ ଅଲି। ଖିଲାଫତ କମିଟିରେ କେଉଁମାନେ ସଦସ୍ୟ ଥିଲେ? ବୁଝାପଡ଼ିଛି ପିଲେ। ବୁଝାପଡ଼ିଛି। ଖିଲାଫତ କମିଟିରେ କିଏ କିଏ ସଦସ୍ୟ ଥିଲେ ପିଲେ? ପ୍ରଥମେ ଦୁଇ ଅଲି ଭାଇ ଶୌକତ ଅଲି, ମହମ୍ମଦ ଅଲି। ବୁଝାପଡ଼ିଛି ପିଲେ। ତାପରେ ଅବଦୁଲ କାଲାମ ଆଜାଦ, ଅଜମଲ ଖାନ,
तापर रहिले फेरे हसरत मोहानी ए 5 जन थिले बुझा पड़छि। अच्छा गांधीजी केबे निखिल भारत खिलाफत आंदोलन कमिटीर सभापति हेले बुझा पड़छि पिले 1919 नवेम्बर रे गांधीजी निखिल भारत खिलाफत आंदोलन कमिटीर सभापति हेले। निखिल भारत खिलाफत आंदोलन कमिटी रे केउ निष्पत्ति निया गला? निखिल भारत खिलाफत आंदोलन रे ए निष्पत्ति निया गला जे तुर्कीर मुसलमान सब भूल कर तुर्कीर मुसलमान को सुल्तान तुर्कीर सुल्तान निकट में मुसलमान पवित्र स्थान गुड़िक अधीन रखापी निष्पत्ति निगला बुझा पड़ी। निखिल भारत खिलाफत आंदोलन कमिटी केबे इंग्रेज 1920 जून 9 बुझा पड़ी पे। अच्छा क्यों माने खिलाफत आंदोलन को समर्थन करथिले? भारतीय जातीय कांग्रेस और मुस्लिम लीग। केबे आनुष्ठानिक भाव असहयोग 1920 अगस्ट 1 आनुष्ठानिक भाव में असहयोग आंदोलन आरंभ होइथिला बुझा पड़ला पिले। धन्यवाद।